ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କି ଏସ୍ଏସ୍ସିରେ ନିଜ ନାମ ପଞ୍ଜୀକରଣ କିପରି ଭାବରେ କରିବା। ଷ୍ଟାଫ୍ ସିଲେକ୍ସନ୍ କମିଶନ ପୋର୍ଟାଲରେ ନିଜ ନାମକୁ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଲ୍ୟାପଟପ୍ କିମ୍ବା ମୋବାଇଲ ସାହାଯ୍ୟରେ ଗୁଗଲ୍ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଗୁଗଲ୍ କ୍ରୋମ୍ ବ୍ରାଉଜରଟି ଓପନ୍ କରିସାରିବା ପରେ ସର୍ଚ୍ଚ ବାର୍ରେ ssc.gov.in ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ SSC staff selection commissioner official ୱେବସାଇଟ୍ଟି open ହେଇଯିବ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଲଗ୍ଇନ୍ ଅର୍ ରେଜିଷ୍ଟର ଏଇ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କରିବା ସାରିବା ପରେ, ଯେହେତୁ ଆମେ ରେଜିଷ୍ଟର ହୋଇନାହାନ୍ତି, ତ ତଳେ ନ୍ୟୁ ୟୁଜର୍, ରେଜିଷ୍ଟର now ଏହି ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ରେଜିଷ୍ଟର now ୟା ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ନୂଆ ପେଜ୍ ଓପନ୍ ହେଇଯିବ। ଟିକେ ତଳକୁ ସ୍କ୍ରଲ୍ କରିନିଅନ୍ତୁ। ତଳକୁ ସ୍କ୍ରଲ୍ କରିସାରିବା ପରେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଏକ ନୂଆ ପେଜ୍, ଯାହାକି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ର ପେଜ୍ଟି ଓପନ୍ ହୋଇଯିବ। ତ ଏଥିରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ପ୍ରଥମେ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ପର୍ସନାଲ୍ ଡିଟେଲ୍ସରେ 1 ନମ୍ବର କଲମରେ ଲେଖିଛି, "Do you have a Aadhaar card?" ଆପଣଙ୍କର ଆଧାର କାର୍ଡ଼। ସାଙ୍ଗମାନେ, ଯେହେତୁ ଆମର ଆଧାର କାର୍ଡ଼ଟି ସମସ୍ତଙ୍କ ପାଖରେ ଅଛି, ତେଣୁ ୟେସ୍ ଅପସନ୍ ଉପରେ କ୍ଲିକ୍ କରିନେବା। ୟେସ୍ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଆଧାର କାର୍ଡ଼ ନମ୍ବର, ଏଇଠାରେ ଆମେ ଆମର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିନେବା। ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିସାରିବା ପରେ ଭେରିଫାଏ ଆଧାର କାର୍ଡ଼ ନମ୍ବର, ଏଇଠାରେ ପୁଣି ଥରେ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିନେବା। ଦେନ୍ ନେକ୍ସଟ 3 ନମ୍ବର ଅପସନ୍ରେ ଦେଇଛି, "Candidate name as per matriculation certificate." ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଆପଣଙ୍କ ନାଁଟି ଯେଉଁ ଅନୁସାରେ ସ୍ପେଲିଂ ହୋଇଛି, ସେହି ଅନୁସାରେ ଏଇଠି ଟାଇପିଂ କରିକି ଲେଖିଦେବା। ନିର୍ଭୁଲ ଭାବରେ ମାନେ ନିଜ ନାମଟିକୁ ଏଣ୍ଟର କରିସାରିବା ପରେ 5 ନମ୍ବର ଅପସନ୍ରେ ଜେଣ୍ଡରଟିକୁ ଚୁଜ୍ କରିନେବା। ଜେଣ୍ଡର ଚୁଜ୍ କରିସାରିବା ପରେ ଭେରିଫାଇ ଜେଣ୍ଡର ଉପରେ ଆଉ ଥରେ ଜେଣ୍ଡରଟିକୁ ଚୁଜ୍ କରିନେବା। ତାପରେ 6 ନମ୍ବର ଅପସନ୍ରେ ଡେଟ୍ ଅଫ୍ ବାର୍ଥ, ଆମର ଡେଟ୍ ଅଫ୍ ବାର୍ଥଟିକୁ ଏଇଠାରେ ଏଣ୍ଟର କରିନେବା। ତ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିସାରିବା ପରେ ଭେରିଫାଇ ଡେଟ୍ ଅଫ୍ ବାର୍ଥ, ଆଉ ଥରେ ଆମେ ଆମ ଡେଟ୍ ଅଫ୍ ବାର୍ଥଟିକୁ ଏଇଠାରେ ଏଣ୍ଟର କରିନେବା। ଭେରିଫାଇ ଡେଟ୍ ଅଫ୍ ବାର୍ଥରେ ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟର କରିସାରିବା ପରେ 7 ନମ୍ବର ଅପସନ୍ରେ ଫାଦର୍ସ ନେମ୍, ଏଇଠି ଆମେ ଆମର ବାପାଙ୍କ ନାମଟିକୁ ଲେଖିଦେବା। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଥିବା ଫାଦର୍ସ ନେମ୍ ନିର୍ଭୁଲ ଭାବରେ ଏଇଠାରେ ଲେଖିନେବା। ଲେଖିସାରିବା ପରେ ଫେର୍ verify father's name, verify father's name ଜାଗାରେ ଆମେ ଆମ ଫାଦର୍ସ ନେମ୍ଟିକୁ ଆଉ ଥରେ ଏଣ୍ଟର କରିନେବା। ଦେନ୍ 8 ନମ୍ବର କଲମ ଉପରେ, ଦେନ୍ ଫାଦର୍ସ ନେମ୍ ଏଣ୍ଟର କରିସାରିବା ପରେ 8 ନମ୍ବର ଅପସନ୍ରେ ମଦର୍ସ ନେମ୍, ଆମେ ଆମର ମା ନାଁଟି କ'ଣ ଅଛି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ 8 ନମ୍ବର ଅପସନ୍ରେ ଏଇଠାରେ ଲେଖିନେବା। ମଦର୍ସ ନେମ୍ ଲେଖିସାରିବା ପରେ ଭେରିଫାଏ ମଦର୍ସ ନେମ୍, ଏଇଠାରେ ଆଉ ଥରେ ଆମେ ଆମ ମଦର୍ସ ନେମ୍ଟିକୁ ଲେଖିନେବା। ଆପଣ ମ୍ୟାଟ୍ରିକ୍ର ବୋର୍ଡ଼ଟିକୁ ଏଇଠାରେ ଏଣ୍ଟର କରିନିଅନ୍ତୁ। ମ୍ୟାଟ୍ରିକ୍ ବୋର୍ଡ଼ ଏଣ୍ଟର କରିସାରିବା ପରେ ଭେରିଫାଏ ମ୍ୟାଟ୍ରିକୁଲେସନ୍ ଏଜୁକେସନ୍ ବୋର୍ଡ଼, ଏଇଠାରେ ପୁଣି ଥରେ ଆପଣଙ୍କ ବୋର୍ଡ଼ଟିକୁ ଚୁଜ୍ କରିନିଅନ୍ତୁ। ଦେନ୍ 10 ନମ୍ବର କଲମ ଉପରେ ଆପଣ ଆପଣଙ୍କର roll number, 10th roll number.